ଯେତେବେଳେ ଗୋଟେ ମଣିଷ ଚୁପ୍ ରହିବା ଶିଖିଯାଏ, ତ ସେତେବେଳେ ସେ ଦୁନିଆକୁ ବି ଜିତିଯାଏ। କାରଣ ଦେଖନ୍ତୁ, ଯେତେବେଳେ ଗୋଟେ ମଣିଷ ମାନେ ଉନ୍ନତି କରିବାକୁ ବସେ, ତ ତା ବିରୁଦ୍ଧରେ ବହୁତ ସାରା ଲୋକ ଗପିଥାନ୍ତି, ତାର ତଳକୁ ବି ତା ଗୋଡ଼ ଭିଡ଼ିଥାନ୍ତି। ତ ଆମେ ଯେତେବେଳେ ବି ଗୋଟେ ମଣିଷ, ତ ଆମେ ବି ଚାହିଁବାନି ଯେ ନିହାତି କି ଆମେ ବି ତା ପାଇଁ, ମାନେ ଆମ ସପକ୍ଷରେ, ଆମ ବିରୁଦ୍ଧରେ ଆମେ ଲଢ଼ିବା, ଆମେ ଠିକ୍ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିବା। ଦେନ୍ ଆମେ ସେମିତି କେବେ ବି କରିବାନି, କାରଣ ଆମେ ନିଜ କର୍ମରେ ହିଁ ମନ ଦେବା। ଆମେ ଚୁପ୍ ରହିବା, ଆମ ନିଜ କର୍ମ ଉପରେ ଆମେ ଧ୍ୟାନ ଦେବା। ବୁଝିହେଲା? ଦେନ୍ ତାପରେ ଯେତେବେଳେ ଆପଣ ଚୁପ୍ ରହିବା ଶିଖି ଯାଉଛନ୍ତି, ଦେନ୍ ସେ ସାମ୍ନାବାଲାର ପାଟି ହିଁ ଅଟୋମେଟିକ୍ ବନ୍ଦ ହେଇଯିବ। କହିକି ଗୋଟେ ଲୋକ କେତେ କହିବ? ତ ଯେତେବେଳେ ସେ ଚୁପ୍ ହେଇଯାଉଛନ୍ତି ନା, ତାହେଲେ ସେତେବେଳେ ଆପଣ ଦୁନିଆକୁ ଜିତି ପାରିବେ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି, 5 ଟଙ୍କିଆ କଏନ୍, ଯିଏକି ଛୋଟ କଏନ୍, ଯିଏକି ପଡ଼ିଲେ ତଳେ ନା ସାଉଣ୍ଡ ହୁଏ, କିନ୍ତୁ 500 ଟଙ୍କିଆ ନୋଟ୍, ସେଇଟା କେବେ ତଳେ ପଡ଼ିଲେ ନା ସାଉଣ୍ଡ ହୁଏନି। ତ ବାହାରେ ସାମ୍ନାରେ ଯିଏ ଆପଣଙ୍କ ବିରୁଦ୍ଧରେ ଗପୁଛନ୍ତି ନା, ସେ 5 ଟଙ୍କିଆ କଏନ୍। ତ ଆପଣ 5 ଟଙ୍କିଆ କଏନ୍ ନ ହେଇକି 500 ଟଙ୍କା ହେବାକୁ ଚେଷ୍ଟା କରନ୍ତୁ, 500 ଟଙ୍କିଆ ନୋଟ୍ ହୁଅନ୍ତୁ। କ'ଣ ଠିକ୍ କହିଲା?